ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ବିଏସ୍ସି ଓ ସିବିଏସ୍ଇ ଅର୍ଥର ସଂସ୍କୃତ ବହିର ଆମେ ଓଡ଼ିଆ ଅର୍ଥ କରିବା ସହିତ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ, ପ୍ରଶ୍ନ ଓଡ଼ିଆ ଅର୍ଥ ବୁଝୁଛେ। ସେହି କ୍ରମରେ ଆମେ ଆଜି ଯିବା ନବମ ଶ୍ରେଣୀର ସଂସ୍କୃତ ବହିର ସଂସ୍କୃତ ବ୍ୟାକରଣ ବହିର ପଦ ପ୍ରକରଣକୁ। ପଦ ପ୍ରକରଣରେ କ'ଣ ଭାବରେ ପାଞ୍ଚଟି ଜିନିଷ ଥାଏ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ଏଗୁଡ଼ିକ ଭଲ ଭାବରେ ଜାଣିବା, ବୁଝିବା। ତେଣୁ ଆମେ ଏହାକୁ ଭଲ ଭାବରେ ବୁଝିବା। ପଦ ପ୍ରକରଣରେ ଆମେ ଜାଣିବା କୌଣସି ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବା ପ୍ରକୃତି କୁହାଯାଏ। ଏହି ପ୍ରକୃତି ଦୁଇ ପ୍ରକାର: ବସ୍ତୁବାଚକ କିମ୍ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ନାମ ବା ପ୍ରାତିପଦିକ ଏବଂ କ୍ରିୟାବାଚକ ପ୍ରକୃତିକୁ ଧାତୁ କହନ୍ତି। ପ୍ରାତିପଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ପଦ ନିର୍ମାଣ କରାଯାଏ। ଏହି ପ୍ରତ୍ୟୟକୁ ବିଭକ୍ତି ପ୍ରତ୍ୟୟ କହନ୍ତି। ପ୍ରାତିପଦିକରୁ ଉତ୍ତର ସୁପ୍ ନାମକ ବିଭକ୍ତି ପ୍ରତ୍ୟୟ ଯୋଗରେ ସୁବନ୍ତ ସୁପ୍ ଯୁକ୍ତ ଅନ୍ତ ପଦ ଓ ଧାତୁରୁ ଉତ୍ତର ତିଙ୍ଗ୍ ପ୍ରତ୍ୟୟ ଯୋଗରେ ତିୱନ୍ତ ତିଙ୍ଗ୍ ଯୁକ୍ତ ଅନ୍ତ ପଦମାନ ଗଢ଼ାଯାଏ। ବାକ୍ୟର ବିଶ୍ଳେଷଣ ଦ୍ୱାରା ପଦର ଓ ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟର ବୋଧ ହୁଏ। ସୁପ୍ତିୱନ୍ତମ୍ ପଦମ୍ ଓ ଅପଦମ୍ ନ ପ୍ରଯୁଜ୍ୟତେ ନ୍ୟାୟରେ ବାକ୍ୟରେ ବ୍ୟବହାର ଲାଗି ପଦ ଉଦ୍ଦିଷ୍ଟ ଶବ୍ଦ ନୁହେଁ। ବାକ୍ୟସ୍ଥିତ ପଦଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଗୋଟେ ସୁବନ୍ତ ପଦ, ତା ଦେହରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ରହିବ। ଆଉ ଗୋଟେ ହେଲା ତିୱନ୍ତ ପଦ, ଯେଉଁଥିରେ କ୍ରିୟା ରହିବ। ତେଣୁ ପ୍ରକୃତି ଦୁଇ ଭାଗରେ ବିଭକ୍ତ। ଗୋଟେ ପ୍ରାତିପଦିକ, ଗୋଟେ ଧାତୁ। ପ୍ରାତିପଦିକ ହେଉଛି ସୁବନ୍ତ ପଦ। ସୁବନ୍ତ ପଦ ଚାରି ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତିୱନ୍ତ ପଦ ହେଉଛି କ୍ରିୟା। ଉଦାହରଣମ୍ ମଧୁଃ ଗାୟତି। ବିଶ୍ଳେଷଣ ହେଲା ମଧୁଃ ହେଉଛି ପ୍ରକୃତି, ବିସର୍ଗ ସୁ ହେଉଛି ପ୍ରତ୍ୟୟ, ଗାୟତି ହେଲା ଗଇ ପ୍ରକୃତି, ତି ହେଉଛି ତିପ୍ ପ୍ରତ୍ୟୟ। ବିଶେଷ୍ୟ ଓ ବିଶେଷଣ କ'ଣ? ଯେଉଁ ପଦ ଦ୍ୱାରା ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଏହା ଗୋଟିଏ ନାମବାଚକ ପଦ। ପ୍ରଥମେ ଆସିବ ବସ୍ତୁବାଚକ ବିଶେଷ୍ୟ। ସିଏ କ'ଣ? ଘଟଃ, ସୁବର୍ଣ୍ଣମ୍, ବସ୍ତ୍ରମ୍, ଶିଳା। ତାପରେ ବ୍ୟକ୍ତିବାଚକ ବିଶେଷ୍ୟ। ସିଏ କ'ଣ? ରାମଃ, ହିମାଳୟଃ, ଗଙ୍ଗା। ତାପରେ ଜାତିବାଚକ ବିଶେଷ୍ୟ। ସିଏ କ'ଣ? ନରଃ, ପଶୁଃ, ପକ୍ଷୀ, ନଦୀ। ଗୁଣବାଚକ ବିଶେଷ୍ୟ। ତାହା କ'ଣ? ଗୁରୁତ୍ୱମ୍, ଧୈର୍ଯ୍ୟମ୍, ସାଧୁତା। କ୍ରିୟାବାଚକ ବିଶେଷ୍ୟ କ'ଣ? ଗମନମ୍, ଶ୍ରବଣମ୍, ଶୟନମ୍। ତେଣୁ ଶ୍ଲୋକ ଗୋଟେ କହିଛି ଗୁଣାଦିଭିଶ୍ଚ ଯଦଭେଦ୍ୟମ୍ ତଦବିଶେଷ୍ୟମୁଦାହୃତମ୍। ସେ କହିଲା ଯେଉଁ ପଦ ଦ୍ୱାରା ବିଶେଷ୍ୟର ଗୁଣ, ଅବସ୍ଥା ଓ ସଂଖ୍ୟା ପ୍ରଭୃତି ପ୍ରକାଶିତ ହୁଏ, ଯିଏ ବିଶେଷ୍ୟକୁ ବିଶେଷିତ କରେ ତାକୁ ବିଶେଷଣ ପଦ କହନ୍ତି। କୌଣସି ବିଶେଷଣ ପଦର ପ୍ରୟୋଗ ଦ୍ୱାରା ବିଶେଷ୍ୟର ସ୍ୱତଃ ବୋଧ ହେଉଥିଲେ ସେଠାରେ ବିଶେଷ୍ୟର ପ୍ରୟୋଗ ଐଚ୍ଛିକ। ତଥା ଦରିଦ୍ରାଃ ଦୁଃଖଶତାନି ସହନ୍ତେ। ଦରିଦ୍ରାଃ ଜନାଃ ହେବା କଥା ଦରିଦ୍ରାଃରେ ହୋଇଗଲା। ସେମିତି ବିଶେଷଣ ବିଶେଷ୍ୟ, ସର୍ବନାମ, ଅବ୍ୟୟ ଓ କ୍ରିୟାକୁ ବିଶେଷିତ କରିଥାଏ। ବିଶେଷ୍ୟ ପଦର ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି ଓ ଯେଉଁ ବଚନ ଥାଏ, ବିଶେଷଣ ପଦର ସେହି ଲିଙ୍ଗ, ସେହି ବିଭକ୍ତି ଓ ସେହି ବଚନ ହୁଏ। ଯଥା ଚିତ୍ରଃ ପଟଃ, ଚିତ୍ରା ଷାଠି, ଚିତ୍ରମ୍ ବସ୍ତ୍ରମ୍। କେତେକ ସ୍ଥଳରେ ବ୍ୟତିକ୍ରମ ଦେଖାଯାଏ। କେମିତି ନା ବେଦାଃ ପ୍ରମାଣମ୍, ସନ୍ତାନାଃ ମାତୁଃ ସ୍ନେହସ୍ୟ ଆସ୍ପଦମ୍, ଲୋଭଃ ପାପସ୍ୟ କାରଣମ୍, ଘୃତମ୍ ଆୟୁଷଃ ହେତୁଃ, ସଃ ସର୍ବେଷାଂ ବିଶ୍ୱାସଭାଜନମ୍, ଜଗନ୍ନାଥଃ ଶରଣମ୍। ଏଠାରେ ବିଶେଷର ଲିଙ୍ଗ ଅନୁସାରେ ବିଶେଷଣ ଶବ୍ଦମାନଙ୍କର ପରିବର୍ତ୍ତନ, ଲିଙ୍ଗର ପରିବର୍ତ୍ତନ ହେଉନଥିବାରୁ ସେଗୁଡ଼ିକ ନିୟତ ଲିଙ୍ଗ ବିଶିଷ୍ଟ। ତାପରେ କହିଲା ବ୍ୟାଧିକରଣ ବିଶେଷଣ ଏବଂ ସମାନାଧିକରଣ ବିଶେଷଣ କ'ଣ? ବିଶେଷଣ ଯଦି ବିଶେଷ୍ୟର ସମାନ ବିଭକ୍ତି ଗ୍ରହଣ କରିଥାଏ ତେବେ ତାହାକୁ ସମାନାଧିକରଣ ବିଶେଷଣ, ଓ ଯଦି ଭିନ୍ନ ବିଭକ୍ତିକୁ ଗ୍ରହଣ କରିଥାଏ
ତାକୁ ବ୍ୟାଧିକରଣ ବିଶେଷଣ କହନ୍ତି। କେମିତି ନା ରାମସ୍ୟ ଗୃହମ୍ ଗଙ୍ଗାୟାଃ ଜଳମ୍ ତିଳେ ତୈଳମ୍ କୁଠାରେଣ ଛେଦନମ୍ ଇତ୍ୟାଦି ସ୍ଥଳରେ ରାମ, ଗଙ୍ଗା, ତିଳ, କୁଠାର ଏସବୁ ବିଶେଷଣ ଗୁଡ଼ିକ ବିଶେଷର ସମାନ ବିଭକ୍ତି ଗ୍ରହଣ କରିନଥିବାରୁ ଏଗୁଡ଼ିକ ବ୍ୟାଧିକରଣ ବିଶେଷଣ। ବିଶେଷଣର ବିଶେଷଣ କ'ଣ? ଅଳ୍ପମ୍ ଉଷ୍ଣମ୍ ଦୁଗ୍ଧମ୍ ଅଧିକମ୍ ଶୀତଳମ୍ ଜଳମ୍। ସର୍ବନାମର ବିଶେଷଣ କ'ଣ? ଅଧାର୍ମିକଃ ସଃ ଧାର୍ମିକଃ ତ୍ୱମ୍। ଅବ୍ୟୟର ବିଶେଷଣ କେମିତି? ରମଣୀୟମ୍ ପ୍ରାତଃ ବହୁ ମିଥ୍ୟା। କ୍ରିୟାର ବିଶେଷଣ କେମିତି? ମଧୁରମ୍ ଗାୟତି ମୃଦୁ ହସତି। କ୍ରିୟା ଓ ଅବ୍ୟୟର ବିଶେଷଣ କ୍ଳିବଲିଙ୍ଗ ଓ ଏକବଚନାନ୍ତ ହୁଏ। ତାପରେ ସର୍ବନାମ କ'ଣ? ଯେଉଁ ପଦଗୁଡ଼ିକ ବିଶେଷ୍ୟ ବିଶେଷଣ ପ୍ରଭୃତିର ବଦଳରେ ବ୍ୟବହୃତ ହୁଅନ୍ତି ସେହି ସର୍ବ ବିଶ୍ୱ ପ୍ରଭୃତି 31ଟି ଶବ୍ଦକୁ ସର୍ବନାମ କହନ୍ତି। ସେମାନେ କିଏ? ବିଶ୍ୱ, ସର୍ବ, ବିଶ୍ୱ, ଉଭ, ଉଭୟ, ଅନ୍ୟ, ଅନ୍ୟତର, ଇତର, ତ୍ୱତ୍, ତ୍ୱମ୍, ନେମ, ସମ, ସୀମ, ପୂର୍ବ, ପର, ଅବର, ଦକ୍ଷିଣ, ଉତ୍ତର, ଅପର, ସ୍ୱ, ଅନ୍ତର, ତ୍ୟଦ୍, ତଦ୍, ଯଦ୍, ଏତଦ୍, ଇଦମ୍, ଅଦସ୍, ଏକ, ଦ୍ୱି, ଯୁଷ୍ମତ୍, ଅସ୍ମତ୍, ଭବତ୍ ଓ କିମ୍। ତଦ୍ବ୍ୟତୀତ ଡତର ଡତମ ପ୍ରତ୍ୟୟାନ୍ତ ନାମ ପଦ ମଧ୍ୟ ସର୍ବନାମ ପଦ ଅଟେ। ବିଶେଷଣ ମାତ୍ର ପ୍ରୟୋଗୋ ବିଶେଷ୍ୟ ପ୍ରତିପତ୍ତୌ ବିଶେଷ୍ୟସ୍ୟ ହି ୟତ୍ ଲିଙ୍ଗମ୍ ବିଭକ୍ତି ବଚନେ ଚ ଯେ ତାନି ସର୍ବାଣି ଯୋଜ୍ୟାନି ବିଶେଷଣ ପଦେଷ୍ୱପି। ତାପରେ କହିଲା ସର୍ବନାମର ବ୍ୟବହାର। ସର୍ବନାମ କେଉଁ ସ୍ଥାନ ବ୍ୟବହାର ହେବ? ଈଶ୍ୱରଃ ସର୍ବସ୍ୟ କର୍ତ୍ତା ସଃ ତୁ ତସ୍ୟ ରକ୍ଷ୍ୟକୋପି। ଏଠାରେ ସଃ ଓ ତସ୍ୟ ସର୍ବନାମ ପଦଦ୍ୱୟ ଯଥାକ୍ରମେ ବିଶେଷ୍ୟ ଈଶ୍ୱର ଓ ସର୍ବନାମ ସର୍ବସ୍ଥାନରେ ବ୍ୟବହୃତ ହୋଇଛି। ଗଙ୍ଗାୟାଃ ଜଳମ୍ ସ୍ୱାସ୍ଥ୍ୟକରମ୍ ଅତଃ ଜନାଃ ତସ୍ୟାଃ ଜଳେ ସ୍ନାନମ୍ କୁର୍ୱନ୍ତି। ଏଠାରେ ତସ୍ୟାଃ ସର୍ବନାମ ପଦଟି ଗଙ୍ଗାୟାଃ ବିଶେଷଣ ପଦ ସ୍ଥାନରେ ବ୍ୟବହୃତ। ପ୍ରାତଃ ଶଯ୍ୟା ତ୍ୟଜ୍ୟା ତସ୍ମିନ୍ ଈଶ୍ୱର ସ୍ମରଣମପି କାର୍ଯ୍ୟମ୍। ତସ୍ମିନ୍ ଏହି ସର୍ବନାମ ପ୍ରାତଃ ତଥା ଅବ୍ୟୟ ସ୍ଥାନରେ ବ୍ୟବହୃତ। ଅହମ୍ ଯଥା ନିୟମମ୍ ରାଜ୍ୟମ୍ ପାଳୟିଷ୍ୟାମି ଏତତ୍ ମନ୍ତ୍ରୀ ଉକ୍ତ୍ୱା ଶପଥଂ କୃତବାନ୍। ଏତତ୍ ଏହି ସର୍ବନାମ ଅହମ୍ ପାଳୟିଷ୍ୟାମି ବାକ୍ୟ ବଦଳରେ ବ୍ୟବହୃତ ହୋଇଛି। ଅବ୍ୟୟ କ'ଣ? 3 ଲିଙ୍ଗ 3 ବଚନ ଓ 7 ବିଭକ୍ତିରେ ଯେଉଁ ଶବ୍ଦ ଏକାପରି ରହେ ତାହା ଅବ୍ୟୟ ପଦ। ଅତ୍ର ଅତଃ ମାନେ ଏଣୁ, ତତ୍ର ମାନେ ସେଠାରେ, ଇହ ମାନେ ଏଠାରେ, ଏହି, ସଦା ମାନେ ସବୁବେଳେ, ଅଧୁନା ମାନେ ବର୍ତ୍ତମାନ, ଇଦାନୀଂ ମାନେ ବର୍ତ୍ତମାନ, ତର୍ହି ମାନେ ତାହେଲେ, ଯଥା ଯେମିତି, ଇଥମ୍ ଏହିପରି, ପୁରସ୍ତାତ୍ ଆଗରେ, ପୁରଃ ମାନେ ଆଗରେ, ଦ୍ୱିଧା ମାନେ ଦୁଇ ପ୍ରକାର, ଏସବୁ ଅବ୍ୟୟ ପଦ। ଅବ୍ୟୟଭାବ ସମାସ ଅବ୍ୟୟ ହୁଏ ଯଥା ଉପକୂଳମ୍ ଯଥା ସତି ପ୍ରଭୃତି। 22 କ୍ରିୟା ସଂଯୋଗରେ ଉପସର୍ଗ ବୋଲାନ୍ତି। ସିଏ ହେଲେ ପ୍ର, ପରା, ଅପ୍, ସମ୍, ଅପ, ସମ୍, ଅନୁ, ଅବ, ନିର୍, ନିସ୍, ଦୁଷ୍, ଦୁର୍, ବି, ନି, ଆଂ, ଅଧି, ଅପି, ଅତି, ସୁ, ଉଦ୍, ଅଭି, ପ୍ରତି, ପରି, ଉପ। ଏହି 22ଟି ଶବ୍ଦ କ୍ରିୟା ସଂଯୋଗରେ ଉପସର୍ଗ ବୋଲାନ୍ତି। ସମୟ ସମୟରେ ଏଗୁଡ଼ିକ ଅବ୍ୟୟ ପଦ ରୂପରେ ବ୍ୟବହୃତ ମଧ୍ୟ ହୁଅନ୍ତି। ତ୍ୱା ଓ ଲ୍ୟପ୍ ପ୍ରଭୃତି କେତେକ କୃତ୍ ପ୍ରତ୍ୟୟାନ୍ତ ପଦ ମଧ୍ୟ ଅବ୍ୟୟ ପଦ। କେତେକ ଅବ୍ୟୟ ପଦର ପ୍ରୟୋଗ କରାଯାଇଛି ଦେଖିବା। ଆଂ ହେଉଛି ସୀମା ଅର୍ଥରେ। ଅୟଂ ପନ୍ଥାଃ ସମୁଦ୍ରମ୍ ଗଚ୍ଛତି ସମୁଦ୍ର ପର୍ଯ୍ୟନ୍ତ। ବ୍ୟାପ୍ତି ଅର୍ଥରେ ଆ କୀଟମ୍ କୀଟଙ୍ଗ ପର୍ଯ୍ୟନ୍ତମ୍ ବ୍ୟାପି ସର୍ବେଷାଂ ଜୀବାନାଂ ସୁଖେଚ୍ଛା ଅସ୍ତି। ହ୍ୟଃ ମାନେ ଗତକାଲି, ହ୍ୟଃ ସଭା ଅଭବତ୍। ବା ହେଲା ବିକଳ୍ପରେ ଛାତ୍ରଃ ପଠତି ବା। ସ୍ୱଃ ମାନେ ଆସନ୍ତାକାଲି, ଶ୍ୱଃ ସୋମବାସରଃ ଆସନ୍ତାକାଲି ସୋମବାର। ଅଦ୍ୟ ମାନେ ଆଜି, ଅଦ୍ୟ ରବିବାସରଃ ଆଜି ରବିବାର। ପରଶ୍ୱः ଆସନ୍ତା ପରଦିନ, ପରଶ୍ୱः ମଙ୍ଗଳବାସରଃ। ନୂନମ୍ ନିଶ୍ଚୟ, ଅହମ୍ ନୂନମ୍ ଗମିଷ୍ୟାମି ମୁଁ ନିଶ୍ଚୟ ଯିବି। ଯାତୁ କଦାଚିତ୍, ସ ନ ଯାତୁ ଦୁଃଖମ୍ ଗଣନୀୟମ୍ ସୁଷ୍ଠୁ ହେଲା ଭଲ ଭାବରେ। ଅୟଂ ବାଳକଃ ସୁଷ୍ଠୁ ପଠତି। ତାହେଲେ ଅବ୍ୟୟ କ'ଣ ଏଠି ଲେଖିଲା? କହିଲା ସଦୃଶମ୍ ତ୍ରିଷୁ ଲିଙ୍ଗେଷୁ
सर्वासु च विभक्तिषु वचनेषु च सर्वेषु जन्नव्येति तदव्ययम्। ଯାହାର ତିନି ଲିଙ୍ଗ ସମାନ ସମସ୍ତ ବିଭକ୍ତି ଏବଂ ସମସ୍ତ ବଚନରେ ଯାହାର ବ୍ୟୟ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ତାପରେ ଏଠି କହିଲା ଇବ। ଇବ ମାନେ ପରି। ରାମ ଇବ ରାଜା ନାସ୍ତି। ଏବ ନିଶ୍ଚୟ ସତ୍ୟମ୍ ଏବ ଜୟତେ। ପ୍ରାୟଃ ପ୍ରାୟଃ ଜନାଃ ସ୍ୱାର୍ଥପରାଃ। ଲୋକମାନେ ସ୍ୱାର୍ଥପର ଅଟନ୍ତି। ଏସବୁ ବାକ୍ୟ ଗଠନରେ ତମମାନଙ୍କର ସାହାଯ୍ୟ କରିବ। ପୁରା ହେଉଛି ପୂର୍ବେ। ପୁରା ଖାରବେଳ ହେଉଥିଲେ ରାଜା ଆସିତ୍। ବହି ମାନେ ବାହାରେ। ଗୃହାତ୍ ବହିଃ ଶିଶୁଃ ଖେଳତି। ଅନ୍ତଃ ମାନେ ମଧ୍ୟରେ। ସମୁଦ୍ରସ୍ୟ ଅନ୍ତଃ ରତ୍ନାନି ସନ୍ତି। ଋତେ ହେଉଛି ବିନା। ପରିଶ୍ରମାତ୍ ଋତେ ବିଦ୍ୟା ନ ଭବତି। ସହ ସାକଂ ସାର୍ଦ୍ଧଂ ସମମ୍। ତା ଅର୍ଥ ହେଲା ସହିତ। ୟା ଯୋଗରେ ତୃତୀୟା ବିଭକ୍ତି ଲାଗିବ। କ୍ଷୀରେଣ ସହ ବା କ୍ଷୀରେଣ ସମଂ ବା କ୍ଷୀରେଣ ସାକଂ ବା କ୍ଷୀରେଣ ସାର୍ଦ୍ଧଂ ଲବଣଂ ନ ଭକ୍ଷ୍ୟୟେତ୍। ଦିଷ୍ଟ୍ୟା ମାନେ ସୌଭାଗ୍ୟବଶତଃ। ଦିଷ୍ଟ୍ୟା ସହ ବିପଦଃ ମୁକ୍ତଃ। ବୃଥା ଅକାରଣରେ। ବୃଥା କାଳକ୍ଷେପଃ ନ କरणीयः। ଆରାତ୍ ଦୂର ବା ନିକଟ। ଗ୍ରାମାତ୍ ଆରାତ୍ ନଦୀ ପ୍ରବହତି। ମନାକ୍ ମାନେ ଅଳ୍ପ। ମନାକ୍ କଷ୍ଟମ୍ କରୋତୁ। ଅପି ହେଲା ମଧ୍ୟ। ତ୍ୱମ୍ ଅପି ପଠିଷ୍ୟସି। ମଧ୍ୟ ପଢ଼ିବ। ମୃଷା ହେଲା ମିଥ୍ୟା। କଥଂ ମୃଷା ବଦସି। ମିଥ୍ୟା। ମିଥ୍ୟା ମା କଥୟ। ମିଛ କୁହ ନାହିଁ। ଅଳମ୍ ନିଷେଧ। ଅଳମ୍ ବିଳମ୍ବେନ। ବିଳମ୍ବ କର ନାହିଁ। ଆଉ ଗୋଟିଏ ହେଲା ସମର୍ଥ ଅର୍ଥରେ। ଈଶ୍ୱର କଥା ପାପାନାଂ ନାଶାୟ ଅଳମ୍। ଅତିଥି ଆସନମ୍ ଅଳମ୍ କରୋତି। ଇଏ ମଧ୍ୟ ଅଳମ୍। ତାପରେ ତିରସ୍। ତିରସ୍ ହେଲା ନିନ୍ଦା କରିବା, ତିରସ୍କାର କରିବା। ନ କମପି ତିରସ୍କୁର୍ଯାତ୍। କାହାରିକୁ ତିରସ୍କାର କରିବା ଉଚିତ ନୁହେଁ। ଶଶ୍ୱତ୍ ମାନେ ସର୍ବଦା। ଆତ୍ମା ଶଶ୍ୱତ୍ ତିଷ୍ଠତି। ଆତ୍ମା ସର୍ବଦା ଥାଏ। ପୁନଃ ପୁନଃ ପୁଣି ପୁଣି। ବିଦ୍ୟା ଶଶ୍ୱତ୍ ଅଭ୍ୟାସନୀୟା। ବିଦ୍ୟା ପୁଣି ପୁଣି ପଢ଼ିବା ଉଚିତ, ଅଭ୍ୟାସ କରିବା ଉଚିତ। ସକୃତ୍ ମାନେ ଥରେ। ସକୃତ୍ ଗୀତାମ୍ ପଠେତ୍। ଦିବା। ଦିବା ହେଲା ଦିନ। ଦିବା ଶୟନ ଅନୁଚିତମ୍। ଦିନରେ ଶୋଇବା ଉଚିତ ନୁହେଁ। ନକ୍ତମ୍। ନକ୍ତମ୍ ହେଲା ରାତ୍ରି। ନକ୍ତ୍ର ନକ୍ତମ୍ ନକ୍ଷତ୍ରାଣି ପଶ୍ୟ। ରାତିରେ ନକ୍ଷତ୍ର ଗୁଡ଼ିକୁ ଦେଖ। ସମୟା ବା ନିକଷା ନିକଟରେ। ଭୁବନେଶ୍ୱରମ୍ ନିକଷା ବା ସମୟା ଖଣ୍ଡଗିରିଃ ଅସ୍ତି। ଅନ୍ତରା ମାନେ ମଧ୍ୟରେ। ହିମାଳୟଂ ବିନ୍ଧ୍ୟଂ ଚ ଅନ୍ତରା ଆର୍ଯ୍ୟାବର୍ତ୍ତଃ ବର୍ତ୍ତତେ। ହିମାଳୟ ଆଉ ବିନ୍ଧ୍ୟ ମଝିରେ ଆର୍ଯ୍ୟାବର୍ତ୍ତ ଅଛି। ଅଭିତଃ ମାନେ ସମୀପ। କୋଣାର୍କ ମନ୍ଦିରଂ ଅଭିତଃ ଚନ୍ଦ୍ରଭାଗା ଅସ୍ତି। କୋଣାର୍କ ମନ୍ଦିର ନିକଟରେ ସମୀପରେ ଚନ୍ଦ୍ରଭାଗା ଅଛି। ଉଭୟତଃ ମାନେ ଦୁଇ ପାର୍ଶ୍ୱରେ। ଗ୍ରାମମ୍ ଉଭୟତଃ ପର୍ବତାଃ ସନ୍ତି। ଗ୍ରାମର ଉଭୟ ପାର୍ଶ୍ୱରେ ପର୍ବତ ଗୁଡ଼ିକ ଅଛନ୍ତି। ଐଷମଃ। ଐଷମଃ ମାନେ ଏହି ବର୍ଷ। ଐଷମଃ ଅହଂ ନବମ ବର୍ଗେ ପଠାମି। ତାପରେ ପରୁଥ୍। ପରୁଥ୍ ମାନେ ପୂର୍ବବର୍ଷ। ପରୁଥ୍ ଶସ୍ୟ ହାନିଃ ଅଭବତ୍। ପରାରି ପୂର୍ବତର ବର୍ଷ। ପରାରି ବନ୍ୟା ଅଭବତ୍। ଅନ୍ତରଣ ମାନେ ବିନା। ଦୁଃଖମ୍ ଅନ୍ତରଣ ସୁଖମ୍ ନାସ୍ତି। କଦା ମାନେ କେତେବେଳେ। ପିତା କଦା ଆଗଚ୍ଛତି। ତଦା ମାନେ ସେତେବେଳେ। ତଦା ସାୟଂ ଆସୀତ୍। ସେତେବେଳେ ସନ୍ଧ୍ୟା ଥିଲା। ଆଉ କେତେକ ପ୍ରସିଦ୍ଧ ଅବ୍ୟୟ। ଚ ମାନେ ଓ। ହେ ଗୋଟିଏ ଅବ୍ୟୟ ପଦ। ଭୋ ଗୋଟିଏ ଅବ୍ୟୟ ପଦ। ତୁ। ମା ମାନେ ନା। ନ ମାନେ ନ। ନୋ। ନୋ ସାମାନ୍ୟ ଅର୍ଥରେ ପ୍ରୟୋଗ କରାଯାଏ। ନୟ ଅତୀତ ଅର୍ଥରେ। ସ୍ମ ଅତୀତ ପାଦପୂରଣ ଅର୍ଥରେ। ହି ମାନେ ହେତୁ। କିମ୍ ହେଉଛି ବିକଳ୍ପ। ଚିତ୍। ଚିତ୍ ହେଉଛି ସାମାନ୍ୟ ଭାବରେ ପ୍ରୟୋଗ କରାଯାଏ। ଚନ ଚେତ୍ ପ୍ରାକ୍ ଯତ୍ ତତ୍ ଧିକ୍ ପ୍ରାତଃ ପୁନଃ ଉଚ୍ଚୈଃ ନୀଚୈଃ ଶନୈଃ ନାମ ପ୍ରକାଶ୍ୟ ପୃଥକ୍ ସାୟଂ ଚିରଂ ବହିଃ ବିନା ନାନା ସ୍ୱସ୍ତି ସ୍ୱହା ବସଟ୍ ମିଥଃ ପୁରା ଉତ ପ୍ରାୟଃ ନମଃ ପୁରଃ ଯାବତ୍ ତାବତ୍ ଖଳୁ ଅଥ ଅହୋ ଇବ ଏବ ନତୁ ବତ୍ ଇତି ସଦ୍ୟଃ ନହିଁ ଯଦ୍ ଏବ ଊର୍ଧ୍ୱଂ କିମୁ ଭୂୟଃ ଯଦି ସାୟଂ କିଳ ସାକ୍ଷାତ୍ ସହସା ସପଦି ସମ୍ପ୍ରତି ସାମ୍ପ୍ରତମ୍ ଯୁଗପତ୍ ମୁହୁଃ। ଏଗୁଡ଼ିକ ହେଉଛନ୍ତି ଅବ୍ୟୟପଦ। ଅଭ୍ୟାସ ଦେଖିବା। ଲେଖିଛି ମଧୁମୟଃ ବସନ୍ତଃ ପୀତାମ୍ବରଃ ବିଷ୍ଣୁଃ ସୁପକ୍ୱଂ ଫଳଂ ସୁଶୀତଳଂ ଜଳଂ ଶୁକ୍ଲାମ୍ବରା ସରସ୍ୱତୀ ରୁଚିକରଂ। ରୁଚି 1 2 3 4 5 6। ରୁଚିକରଂ ବ୍ୟଞ୍ଜନମ୍ ଶୁଭ୍ରଂ
वस्त्रम तापर बंधनी मध्य यथार्थ पदेन शून्यस्थान पूरयत विनीत बालक भवान प्रमाण गुणा पूजास्थानी बलभद्र नीलांबर तापर लिखी गोटे मधुराणी वचनानि श्रुत्वा बालक आनंदित यंग नदी बक्रा तापर है उत्तम जन आदरणीय धूर्त नर सर्वान् प्रतारयति व्याघ्र राष्ट्रीय पशु तापर विशेषण से भेदान वर्णयत विशेषण भेदगुड़िक लेख ताहा दुई प्रकार गोटे है समानाधिकरण समविभक्ति व्याधिकरण असम विभक्ति सर्वनाम शब्दा केषां विनिमये व्यवहृता भवन्ति विशेष्य वो विशेषण विनिमय व्यवहृत होती अव्ययस्य संज्ञा लिखत जार तीन वचन तीन लिंग और समस्त विभक्तिर जो शब्द एकापरि रहे ताहा अव्यय सदृशं त्रिषु लिंगेषु सर्वासु च विभक्तिषु वचनेषु च सर्वेषु जत न वेति तद अव्ययम् तापर एठी किछि पद अच्छी से पद गुड़िक आम वाक्य रचना करवा से पदरे अच्छी प्रथम अच्छी न शब्द अर्थ है नुहे सह न अवदत् सह न अवदत् पूरा माने पूर्व काल रे पूरा खारबेल उत्कल राजा आसीत तापर है प्रातः प्रातः शब्दर अर्थ है भोर समय प्रातः न शयनम प्रातः शब्दर अर्थ है भोर समय